ସବୁ ଭୁଲ ଆମର ମୁଁ ତ ମନା କରୁଛି ତାକୁ ପ୍ରେସିଡେଣ୍ଟ କରନି ମୁଁ ତ ପ୍ରେସିଡେଣ୍ଟ ହେଇଥାନ୍ତି ଭଲ ଲାଗିଥାନ୍ତା ତୁ ପ୍ରେସିଡେଣ୍ଟ ହବୁ ତତେ ଲୋକ ଦେଖିଲେ ଆଗ ଚାନ୍ଦା ଦେବେ ନା କେମିତି ଦେଖା ହଉଛୁ କହନି ଯେମିତି କହିବୁ ବଣ ବିଲେଇ ଉପରେ ଗୋଟେ ଆନ୍ଧ୍ରା ଟକ ଆସି ଚଢି ଯାଇଛି ଇଏ କୋଉଠି ପ୍ରେସିଡେଣ୍ଟ ହବ ଝିଅ ପିଲାଙ୍କ ସନ୍ନି ଦେୱାଲ ଭଳିଆ ଦେଖାଉଛି ହେଲେ ଜାଣିଛୁ ଆର୍ଥରକ କ୍ଷୁଦ୍ରଗୁଣୀ ଓଷାରେ ଫାଷ୍ଟ ପାଣିରୁ 108 ନଡ଼ିଆ ଦାନ୍ତରେ ଛଡ଼ି ନେଇଛି ଇଏ କହିଲେ ପ୍ରେସିଡେଣ୍ଟ ହେବି ଏତେ କଥା କ'ଣ କହୁଛ ମୁଁ ଖାଲି ପୁଡ଼ିଆ ଚୋବଉଛି ବୋଲି ତମକୁ କିଛି କହିପାରୁନି ମଣ୍ଟୁ ଛୁରିଆ ଅସୀମା ପଣ୍ଡା ସେ ଯୋଉ ଜୁମା ମ୍ୟୁଜିକ ଆସିବା କଥା ତାଙ୍କୁ ଏପର୍ଯ୍ୟନ୍ତ ବହିରେ ଦିଆ ହେଲାଣି ସେ କେମିତି ଆସିବେ ମତେ ଲାଗୁଛି ଆମ ମହାନ୍ତି ସାହିର ଯୋଉ ଖୁଦୁରୁକୁଣୀ ପୂଜା ହୁଏନି ତାରି ପାଇଁ ଫ୍ଲପ୍ ହବ ଆମେ ହାରିଯିବା ଲୋ ଆଲୋ ଫ୍ଲପ୍ କାଇଁ ହବ ବା ସେ ତୁଇ ଆସୁ ସବୁ ଚାନ୍ଦା ଆଦାୟ ହବ ସେପଟେ ତୁଇ ଗାଁ ଦାଣ୍ଡରେ ଚହଳ ପକେଇ ଆସୁଥିବ ଆମ ପ୍ରଧାନ ସାଇର ଝିଅଟି ଷ୍ଟିମ୍ ଛେନାପୋଡ ପରି ଗାଲଟି ହେଲୋ ହେ ଝିଲି ବୋଉ କଣ ଚାନ୍ଦା ଦେଇନା ଏପର୍ଯ୍ୟନ୍ତ ମହାନ୍ତି ସାହି ପୂଜା କମିଟିଟାକୁ କଣ ବୋଲି ଭାବିଦେଲ ଚାନ୍ଦା ଆମେ ଏ ବର୍ଷ ଚାନ୍ଦା ଦବୁନି ଯୋଉ ତ ଓଷା କରୁଛ ଭୋଗ ଟିକେ ନାହିଁ ଫଳ ନାହିଁ ଉଖୁଡା ଟିକେ ନାହିଁ କିଛି ନାହିଁ ଖାଲି ଚାନ୍ଦା ଚାନ୍ଦା ଦିଅ ଚାନ୍ଦା ଆମେ ସେ ବର୍ଷ ଚାନ୍ଦା ଦବୁନି ଭଲରେ କହୁଛି ମହାନ୍ତି ସାହି ଖୁଦୁରୁକୁଣୀ ପୂଜା କମିଟି ଆମେ ଝିଅ ଦଳ ମିଶିକି କରୁଛୁ ମୁଁ ହେଲି ପ୍ରେସିଡେଣ୍ଟ ଚାନ୍ଦା ଦବ ନହେଲେ ତମ ଘର ଆଗରେ ଆସି ହୁଳହୁଳି ବଜେଇଦବୁ ତମେ ଜାଣିନା ମୋ ନାଁ ଟୁଇଁ କାଢ଼ିଦେବି ତମ ଚଇଁ ଆରେ ସେ ଗୋଟେ ଗୋଟେ ଚୁମାଟେ ଦେଇଦେଇକି ମତେ କହୁଛନ୍ତି ତୁ ଭାରି ସେକ୍ସି ମୁଁ ଭାରି ସୁନ୍ଦରୀ ନା ହେ ଗାଁ ସାରା ଲୋକ ଜାଣିଛନ୍ତି ତୁ କେତେ ସୁନ୍ଦରୀ ହଉ ଛାଡ଼ ମୁଁ କଣ କହୁଥିଲି କି ସିଏ ତ ପ୍ରେସିଡେଣ୍ଟ ହେଲା କିନ୍ତୁ ସବୁ ତକ ଟେନସନ ଆମରି ମୁଣ୍ଡରେ ଆରେ ସେ କଥା ଛାଡ଼ ସେ ଟୁଇନା ଆସୁନଥିବ ସେ ଆସିଲେ ତୁ ଜାଣିଛୁ ନା ନାଇଁ ଗୋଟେ କଥା ସେ ସ୍ୱାଇଁ ଘର ଯାହା ଦେଖିବୁ ସେ ଗାଁ ସାରା ତାଙ୍କର 2 ଲକ୍ଷ ଟଙ୍କା ହେଇଗଲାଣି ଆଉ ସେ ସେନାପତି ସାହିରେ ଯାହା ଦେଖିବୁ ତାଙ୍କର 3 ଲକ୍ଷ ଟଙ୍କା ଆମର ଦେଖିଲା ବେଳକୁ ସବୁ ଫୁସ୍ ହେଇବା ହେଇ ଆଇଲେ ଆଲୋ ହେଇ ତୁ ଏମିତି କଣ ହଲି ଝୁଲି ଆଉଛୁ ବା ତୁ ଏଠିକି ଇଲେକ୍ସନ ଲଢିବାକୁ ଆଉଛୁ ନା କଣ ଆଉ ତୁ ଆସିଛୁ ଏତେବେଳେ ଚାନ୍ଦା ଆଦାୟ ହବ କେତେବେଳେ ଆଲେ ବହିନା ଦବୁ କେତେବେଳେ ସେ ଡିଜେ ବାଲାକୁ ପଇସା ଦିଆ ହବ କେତେବେଳେ ଡିଜେ ଡିଜେରେ ନାଚିବ ଡିଜେରେ ଗୋଟେ ଉଙ୍କୁଣିଆ ପକ ଭଳିଆ ଦେଖାଉଛି ଇଏ କୁଆଡେ ଡିଜେରେ ନାଚିବ ଆଥରକ ଗୋଟେ ଟୋକା ଆଗକୁ ଗୋଟେ ମଦ ବୋତଲ ଭିତରେ ପୁରେଇ ବନ୍ଦ କରିଦେଲା ଇଏ କୁଆଡେ ଗୋଟେ ଝିଅ ଲାଜ ମାନୁନି ତତେ ମହାନ୍ତି ସାହିର ନାଁ ପକେଇଲ ତମେ ଇଏ ଆକୁ ଦେଖୁନୁ ଆକୁ ଦେଖ ଆଉ ଏ ମୋନ ମୁଇଁ କି କହିଲି ଚାନ୍ଦା ଆଣିକି ଦବୁ ତା ଜେଜେମା ଦେଇଛି 8ଟା କାଠିଆ କଦଳୀ କଦଳୀକୁ ମୁଁ ଦେଖିବି ନା ଚାଖିବି ନା ଭୋଗ କରିବି ଦାନ୍ତକୁ କେଲଉଛି ଶୁଣ ଚାନ୍ଦା ସେମିତି ଆଦେଇ କରାଯାଏ ଆମ ସାହିରେ ଓକିଲ ଅଛନ୍ତି ଆମ ସାହିରେ ଡାକ୍ତର ଅଛନ୍ତି ଆମ ସାହିରେ କଣ୍ଟ୍ରାକ୍ଟର ଅଛନ୍ତି ଆମ ସାହିରେ ମାଷ୍ଟର ଅଛନ୍ତି ତାଙ୍କ ପାଖରୁ କେମିତି ଚାନ୍ଦା ଆଦେଇ କରାଯିବ ତାହାର ଗୋଟେ ଅଭିନବ ଉପାୟ ମୁଁ ବାଛି କେମିତି ଯିଏ 50 ଟଙ୍କା ଚାନ୍ଦା ଦଉଥିଲା ସିଏ 50,000 ଟଙ୍କା ଯିଏ 100 ଟଙ୍କା ଚାନ୍ଦା ଦଉଥିଲା ସିଏ 1,00,000 ଟଙ୍କା ଆଲୋ ସମସ୍ତଙ୍କ ଗଣ୍ଠି ବା ଏ ଟୁଇଁ ପାଖରେ ମୋ ନା ଟୁଇଁ ମୁଁ ବାହାର କରିଦେବି ସମସ୍ତଙ୍କ ଚଇଁ ମୁଁ କାଙ୍ଗାଳି ଚମ୍ପତି ରାୟ ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରି ତାଙ୍କୁ ଚନ୍ଦା କରି ତାଙ୍କରି ପଇସାରେ ମୁଁ ବାଳ ରୋଇଦେଇଛି ଆଉ ତମେ ଆସୁଛ ମୋ ଠାରୁ ଚାନ୍ଦା ଆଦାୟ କରିବ ଇମ୍ପସିବୁଲ କେବେ ବି ଟଙ୍କାଟେ ଦେବିନି ଆଚ୍ଛା ତୁମର ଚାନ୍ଦା କେତେ ଟଙ୍କା ଦରକାର ଆମର ମୂଷା 50 50 ଆରେ କାଲି ଗୋଟେ ଭିକାରୀ ମାଗିଲା ବାବୁ ପଇସା ଟିକେ ଦିଅ 50 ଟଙ୍କା ଫୋପାଡ଼ିଦେଲି ଏ ଛୁଆ ମାଗିଲେ ଚକୋଲେଟ୍ ଖାଇବୁ 150 ଟଙ୍କା ଫୋପାଡ଼ିଦେଲି 50 ଟଙ୍କାର ପୂଜା କରିବ ନା ଗେଲ ଖେଳିବାକୁ ଆସିଛ ହଉ ତୁମେ ଯା ମୁଁ 100 ଟଙ୍କା ଦେଇଦେବି ଯା ମଉସା ମଉସା ଆପଣ ଭୁଲ ବୁଝିଲେ ବୋଧେ ଆମେ 50 ଟଙ୍କା ମାଗୁନୁ ଆଉ ଆମେ କେତେ ମାଗୁଛୁ କହିଲେ କହିଦେଲୁ 50,000 ଚାନ୍ଦା 50,000 କଣ ଝିଅ ପିଲା ଗୁଡା ଖୁଦୁରୁକୁଣୀ ପୂଜା କରିବ 50,000 ଟଙ୍କା ଚାନ୍ଦା ମାଗୁଛ ପୁଅ ପିଲା ମାଗୁନାହାନ୍ତି ତାଙ୍କୁ ଏତେ ଟଙ୍କା ଚାନ୍ଦା ମାଗିଲୁ ସେ ଖଡ଼ୁ ସୁବୁଢା କଣ ଏତିକି ଟଙ୍କା ଦବ ଗଲା ଗୋଟେ ହାତରୁ ଖସିଗଲା ଦବନି ବୋଉ ଯିଏ ଦବ ସିଏ ଦବନି ଦେଖ ମୁଁ କଣ କହୁଛି ମଉସା
ପୁଣି କ'ଣ ହେଲା? ସେ କଥା କ'ଣ କି ତମମାନେ ଟିକେ ଏଠି ଥାଅ, ଟିକେ ଭିତରକୁ ଚାଲୁନାହାନ୍ତି। କ'ଣ କହୁଛୁ, ଭିତରେ କ'ଣ କହୁଛୁ? ନାଇଁ କିଛି କଥା ନାହିଁ, ସେମିତି କିଛି କଥା ନାହିଁ, ଆପଣ ଟିକେ ଖାଲି ଭିତରକୁ ଚାଲୁନାହାନ୍ତି ମୋ ସାଙ୍ଗରେ। ଆସୁନୁ, ଜିନିଷ ଦେଖିବାର ଥିଲା ତ। ଯା ଆସୁନୁ। ଆ moments later oh asa are jio mane kudri gudu puja kariya kotha a mu jeto bele bada bikhyat contractor mo paisa daba kotha segura ki chinta karona paisa daba kotha mu debi pratham au na bi karibi e contractor dekhra ek number paisa kangali चंपतराय। अच्छा माँ तुम तो असमिया पंडा तृतीय रात आसब के पैसा से नब मौसा दुई लक्ष टा नब मात्र दुई लक्ष मु अढ़े लक्ष देदेव जा। ओह माय गॉड मौसा अढ़े लक्ष देवे मौसा अढ़े लक्ष देवे मौसा ठीक अच्छे आप अढ़े लक्ष दूस जो रात असमिया पंडा आसो से रात चीफ गेस्ट ସାଙ୍ଗେ ସାଙ୍ଗେ ପଇସା କାମ ତୁଟେଇ ଦେବି, କାରଣ ଅର୍ଥ ଅନର୍ଥର କାରଣ କଥା ହେଇଗଲା ଦବା କଥା ଦେଇଦେବି। ଆଚ୍ଛା ମା ତୁମ ଫୋନ ନମ୍ବରଟା ଦେଲ, ପେ ଫୋନ ପେ ଫୋନ ପେ ଫୋନ ଫୋନ ପେ ଫୋନ ପେ ହଁ ଫୋନ ପେ ପେ ଫୋନ ଏକା ପେ ଫୋନ ନା ହଁ ଯେ କ କ କେତେ ଲେଖନ୍ତୁ 9853132024242424 ବୁଲୁଛି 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 ଇଏ ପଳେଇଲା ପଳେଇଲା। ମୂଷା ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏତେ ମହାନ୍ତି ସାହି ପୂଜା କମିଟିକୁ ଆପଣ 2 ଲକ୍ଷ ଟଙ୍କା ଚାନ୍ଦା ଦେବାରୁ ନା ନା ଅଢେଇ ଲକ୍ଷ ଅଢେଇ ଲକ୍ଷ ଦେଲେ ଅଢେଇ ଲକ୍ଷ ଅଢେଇ ଲକ୍ଷ ଟଙ୍କା ଚାନ୍ଦା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା। ଠିକ୍ ଅଛି, ଆମେ ତାହେଲେ ଏଥର ଆସୁଛୁ। ହଉ ତୁମେ ଯା ମା। ଆଜ୍ଞା ମୋ କଥାଟା ମନେ ରହିଲା। ଆଜ୍ଞା ମୂଷା ଠିକ୍। ହଉ ହେଲେ ଟୁଇ ସେ ବୁଢ଼ାକୁ କବାଟ ବନ୍ଦ କରି କି ମନ୍ତ୍ର ଫୁଙ୍କିଲୁ, 50 ଟଙ୍କା ଦେବାକୁ ମନା କରୁଥିଲା, 2 ଲକ୍ଷ ଟଙ୍କା ଦେଲା। ହ୍ୟାଲୋ ଦନ, ଟିକେ ଫୋନର କେଉଁ ଟିକେ ଟୁଇ ସହିତ କଥା ହେଇକି ତମକୁ ଫୋନ କରୁଛି। କ'ଣ ଏମିତି ହେଉଛ, ଏକା ଥରେ ଶାନ୍ତି ଭାଇ ଫୋନ କାଟିଦେଲା। ଟୁଇ କ'ଣ ହେଇଥିଲା ମୋତେ ଟିକେ କହିଲୁ? ନାଇଁ ଲୋ, ସେ କାପି ବୁଢ଼ା ତା ମୁଣ୍ଡରେ ବଜ୍ର କାପ୍ତା ହଗୁ ଆମକୁ ଚାନ୍ଦା ଦେଉନଥିଲା, ଭିତରକୁ ଡାକିନେଲି ହେଲା, ସୁନା କାହା କହିବନି ହେଲୁ। ଏଇ ଯେଉଁ କାପି ବୁଢ଼ା ବଜ୍ର କାପ୍ତା ଭଳିଆ ଦେଖାହଉଛି ହେଲା, ସିଏ କ'ଣ କରିଛି ନା ଆମ ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ସବିତା ଭାଉଜ କାମ କରୁ ଏ ଦିନା ସ୍ତ୍ରୀ ବା ତାକୁ ଥରେ କୁଣ୍ଢେଇକି ଗଡ଼ାପଡ଼ା ହେଲା। ମୁଁ ଯେଉଁ କିଣି ସେଇବାଟେ ଯାଉଥିଲି ଭିଡ଼ିଓଟେ କରିଦେଲି, ଏଇ ଯେଉଁ ଭିତରକୁ ଡାକିନେଲି ଡାକିନି ତ ଭିଡ଼ିଓଟା ଦେଖେଇଛି ଆଉ, ସେ ଯେଉଁ ନାଗ ସାପ ଭଳିଆ ଫଁ ଫଁ ହଉଥିଲା ମଲା ବୋଡ଼ା ସାପ ଭଳିଆ ମୋଡ଼ି ହେଇକି ପୁରା ଖୁଦୁରୁକୁଣୀ ଚାନ୍ଦାଟା ଦିଅ, ତମର ପଡିଛି 501 ଟଙ୍କା ଦିଅ, କାଢ ହେଇ ଲୋ ଗଣିକି ରଖିଛନ୍ତି ନେ, ଆସୁଛୁ ପୂଜାରେ ଯିବ ଭୋଗ ଖାଇବ। ତମର 501 ହଁ ଏଇ 560 ଦେଇଛନ୍ତି, ଶୁଣ ଆସିବ ଭୋଗ ଖାଇବ ମଣ୍ଟୁ ଛୁରିଆ ସାଙ୍ଗରେ ତମେ ଗୋଟେ ଗୀତରେ ନାଚିବ, ରିମଝିମ୍ ପାଣି ବର୍ଷିଗଲା ହେଲା, ରହିଲୁ ଶେଷ ଦିନ ଆମର DJ ଆସଲୁ ଝିଅମାନେ ଆସ ରହିଲୁ। ହେଲୋ ହେ ରମା ବାବୁ, ତମର କ'ଣ ଚାନ୍ଦା ଦେବାକୁ ତମେ ଆଖିକି ଦେଖାହଉନି ନା, ତମ ଓଷା କଣ ଓଷା କଲୁ ବୋଲି ତମେ ଚାନ୍ଦା ଦେବନି, ଭୋଗ ନ ଖାଅ ବୋଧେ ଚାନ୍ଦା ନେଇ ବାଟେ ବାଟେ ଦେଇ ଆସିବ, ତମର ତ ଭାରି ସାହସ ହେଲ ହେ ଅନାନୀ, ପଇସା ନଦବ ଘରେ ପସ୍ତିକି ଆସିକି ନବୁ, ଠାକୁରାଣୀ ପାଖକୁ ଝିଅଙ୍କୁ ପଠାଇ ଦବ ଏପଟୁଆ ଏଇଠି ମାଗିବା। ହେ ବୁଲୁ ଭାଇ, ତମର ତ କାଇଁ ଚାନ୍ଦା ଦେଲନି, କି ଚାନ୍ଦା ଖୁଦୁରୁକୁଣୀ ଚାନ୍ଦା ମନେ ନାହିଁ, ବର୍ଷାରେ ଓଦା ହେଇକି ଆସିଛୁ, ତମ ଆଖିରେ କଣ ବିଲେଇ ମୁଁ ତମକୁ ଦେଖାଳୁ ରଖିଦେଲା ଭଳିଆ ମାଗୁଛ, ରଖିଥବୁ କଣ ବା ନ ରଖିଲେ ବି ଦବ, ଦେଖୁନୁ କେମିତି ଅଶ୍ଳୀଳ ଇଙ୍ଗିତ କରି ଆମକୁ ଅନେଇଛି, ଆଲୋ ସେ ବାଡି ପୋଷା ମୋ କଲେ ଆଜ ଅଛି। ହେ
ଭଉଣୀକି ପଠାଇ ଦବୁ ଖୁଦୁରୁକୁଣୀ ଠାକୁର ଘରକୁ, ଚାନ୍ଦା ହିସାବ ହବ, ଭୋଗ ଖାଇବ, ଭୋଗ ଖାଅ ନ ଖାଅ ପଇସା ନେଇ ଦେଇ ଦେଇ ଆସିବ। ହେଇଟି ବୁଲୁ ଭାଇ ବିୟର ଗୋଟେ ପେଟି ପଠାଇବ। ଦବ ଆଲୁ ଚାନ୍ଦା କଲେକ୍ସନ ତ ସଇଲା, ଏବେ କଣ କରିବା? ହଁ ଏବେ ଅସୀମା ପଣ୍ଡା ମଣ୍ଟୁ ଛୁରିଆ ବୁକ୍ ହବ, ଚୁନା ଭାଇ ଆସିବ। ଉନା ଟନ୍ଟନ୍ ମହାବୀର ଭଣ୍ଡେ କହିଲେ ବାବୁସାନ ପ୍ରକୃତି ମିଶ୍ର ସିଦ୍ଧାନ୍ତ ମହାପାତ୍ର ଅନୁଭବ ମହାନ୍ତି ମୋତେ ସମସ୍ତେ ଜାଣନ୍ତି। ମୁଁ ଯଦି କହିଦେବି ଏତିକି ଆର୍ଟିଷ୍ଟଙ୍କି ବିନା ଆଡ଼ଭାନ୍ସରେ ପ୍ରୋଗ୍ରାମ କରିଦେଇ ପଳେଇବେ ଏବଂ ଘରେ ପହଞ୍ଚି ଯାଇ କହିବେ ଟୁନା ଭାଇ ପଇସା ପଠା, ମୁଁ ତାଙ୍କୁ ମୋବାଇଲରେ ପଇସା ପଠେଇବି। ତୁମ ଟୁନା ଭାଇର ଏତିକି ଖାତିର ଭୁବନେଶ୍ୱର ଛାତି ଉପରେ କଟକ ପେଟ ଉପରେ ଅଛି, ଆଉ ଯାଜପୁର ତା ତଳେ। ମୋତେ ଏବେ କୁହ କୋଉ ଆର୍ଟିଷ୍ଟ କେତେବେଳେ କୋଉ ମଞ୍ଚରେ କୋଉ ଡେଟ୍ରେ ଦରକାର ସେଇ କଥାଟା ଏ ଟୁନା ଟନ୍ଟନ୍ ଭାଇକୁ କୁହ। ଟୁନା ଭାଇ ଆକ୍ଚୁଆଲି ଆମର ଗୋଟେ ମିନିଟ୍ ଫୋନ୍ ପଳେଇ ଆସିଲା। ହ୍ୟାଲୋ କୋଉଠୁ କହୁଥିଲେ? ବାରିପଦାରୁ। ପ୍ରୋଗ୍ରାମ ହବ, କାହାକୁ ନବ? ସିଦ୍ଧାନ୍ତ ମହାପାତ୍ର। ବଜେଟ୍ କ'ଣ ତମେ ଦେଇପାରିବ? କେତେ? ଲକ୍ଷେ। ସନ୍ଧ୍ୟାକୁ କହିବ ବୁଝିକିରି। ଆଚ୍ଛା ଆଚ୍ଛା ଆଚ୍ଛା, ମତେ ପୁଣି ସନ୍ଧ୍ୟାରେ ଫୋନ୍ କର, ରଖୁଛି। ଆଉ ଫୋନ୍ କରିବ କାହିଁ? ବଜେଟ୍ ଅଧିକା ହେଇଗଲା ନା। ମତେ ଏବେ କୁହ କୋଉ ଆର୍ଟିଷ୍ଟ କେତେବେଳେ କୋଉ ମଞ୍ଚରେ କୋଉ ଡେଟ୍ରେ ଦରକାର ସେଇ କଥାଟା ଏ ଟୁନା ଟନ୍ଟନ୍ ଭାଇକୁ କୁହ। ଆମର କିଏ କୋଉ ଆର୍ଟିଷ୍ଟ ଆସିବ କହୁନା? ଅସୀମା ପଣ୍ଡା। ମଣ୍ଟୁ ଛୁରିଆ, ଭଲ ହବ ସେ ରିଙ୍ଗ ଝିମ୍ ପାଣି ଗୀତ। ଟୁନା ଭାଇ ସେ କଥା କ'ଣ କି, ଆମର ଚତୁର୍ଥ ପାଳି ମହାନ୍ତି ସାହି ପୂଜା କମିଟିରେ ଡ୍ୟାନ୍ସ ଗ୍ରୁପ ସହିତ ଅସୀମା ପଣ୍ଡାକୁ ମଣ୍ଟୁ ଛୁରିଆ ଆସିବେ। ମତେ ଟିକେ ଅଡ଼ୁଆରେ ପକେଇଦେଲ, ମଣ୍ଟୁ ଛୁରିଆ ଅସୀମା ପଣ୍ଡା କୋଉ ଡେଟ୍ରେ, ତମର କୋଉ ଡେଟ୍ରେ ମହାନ୍ତି ସାହିରେ କୋଉ ପାଳିରେ ତମେ ଆଣିକି ନଚେଇବାକୁ ଚାହୁଁ? ଆମର ଚତୁର୍ଥ ପାଳି ତେଇଶ ତାରିଖ ମଣ୍ଟୁ ଛୁରିଆ ତମ ଭାଗ୍ୟ ଭଲ, ପୁରା ଫାଙ୍କା ଅଛି। ଟୁନା ଟନ୍ଟନ୍ କହିଦବ ମାନେ ପ୍ରୋଗ୍ରାମ ଜାଣିବ। ବଜେଟ୍ଟା କେତେ କ'ଣ ପଡ଼ିବ? ଆଚ୍ଛା ଇଏ ଆଡ଼ଭାନ୍ସ ତ ଦେବାକୁ ପଡ଼ିବ। ହଁ ନିଶ୍ଚିନ୍ତ, ବିନା ଆଡ଼ଭାନ୍ସରେ କେହି ଆସୁନାହାନ୍ତି। ହ୍ୟାଲୋ ଆଡ଼ଭାନ୍ସ କେତେ ଦେବା? ଆଲୋ ମୁଁ ଭାବୁଛି ଖଡ଼ଖଡ଼ିଆ ନୋଟ୍ ଗୋଟେ 500 ଟଙ୍କା ଆଉ ଟିକେ କମ୍ କରୁନ, 200। ଟୁନା ଭାଇ ଆପଣ ତ ମୋତେ ଜାଣିଥିବେ, ମୁଁ ହେଲି ଆମ ମହାନ୍ତି ସାହି ପୂଜା କମିଟିର ପ୍ରେସିଡେଣ୍ଟ ଟୁଇଁ। ଆମେ ଆଡ଼ଭାନ୍ସ ବାବଦକୁ ଭାବିଛୁ 200 ଦେବୁ। କେତେ? ଟୁନା ଭାଇ ଏତେ ଜୋର କଣ କହିଲ? ଦେଖିଲ ସେ କାନ୍ଦିଲାଣି। ଭାଇ 200 ଅଧିକ ହେଇଯାଉଛି, ଟିକେ କମ୍ କରିଦବୁ। ଅମୁଲ ମିଶେଇ ଖାଉଛି ବେଳେ ବେଳେ, ଟେଳା ସହିତ ଗୁଣ୍ଡି, ତାର ସ୍ପେଶାଲ ଫ୍ଲେଭର ସବୁ ରହୁଛି, ସେଥିପାଇଁ ତାର ଭଏସ୍ଟା ଏମିତି ହେଇଯାଇଛି। ହଉ ସେ କଥା ଛାଡ଼, ଯେହେତୁ ତମେ ଆମ ଗାଁ ଲୋକ, ମୁଁ ତମକୁ ବେଶୀ କିଛି ଫରି ବି ଖେଳି କଥା ହେବିନି, ମୋର ସିଧା କଥା। ଆମେ କେତେ ଟଙ୍କା ଦେଲେ ଚତୁର୍ଥ ପାଳିରେ ମଣ୍ଟୁ ଛୁରିଆକୁ ଅସୀମା ପଣ୍ଡା ରିମଝିମ୍ ପାଣି ଗୀତରେ ଆମେ ମାଲ ଟିକେ ପିଇକି ନାଚିବୁ? ମଣ୍ଟୁ ଛୁରିଆ ଅସୀମା ପଣ୍ଡା, ତମେ ଉପରକୁ ଚାହୁଁନ, ତମେ ମତେ ଚାହ, ତମେ ଗୋଟେ କାମ କର, ମାନେ ମୁଁ ପଳେଇବି ତ? କଣ ବୁଝୁନୁ କଥା, ତିନିଥର ଆଙ୍ଗୁଠି ଦେଖେଇଲେ ମାନେ ତମେ 3,00,000 ମତେ ଡିପୋଜିଟ୍ କର। ଭଗବାନ 3,00,000 ଦେଇ ହବ? ଆମର ତ 8,00,000 ଟଙ୍କା ଦେଇଛି,
ଠିକ ଅଛି, ମୁଁ ତମକୁ 3,00,000 ଦେବି। ହେଲେ ଚତୁର୍ଥ ପାଳିରେ ଷ୍ଟେଜ୍ ଉପରେ ମଣ୍ଟୁ ଛୁରିଆକୁ ଅସିଆ ପଣ୍ଡା ରିଞ୍ଜିମ୍ ପାନି ଗୀତ ହବ, ଆମେ ସବୁ ମାଲପିକି ନାଚିବୁ, କ'ଣ କହୁଛ? ଏ ଟୁନା ଟନ୍ଟନ୍, କଥା ଦେଇଦେଲା ମାନେ ମଥା ଦେଇଦେଲା ବୋଲି ଜାଣ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି, ଶୁଣ। ଥରେ ଏମିତି ଥରେ ଗୋଟେ ହିରୋଇନ୍ କି ବୁକ୍ କରିଥିଲେ, ସେ ହିରୋଇନ୍ର କ'ଣ ଅସୁବିଧା ହେଲା, ସେ ଆସିପାରିଲାନି। ମୁଁ କ'ଣ କଲି ଜାଣିଛ? ମୁଁ ସେଇ ଷ୍ଟେଜ୍ ଉପରେ ଚୁଟି ଲଗାଇକିରି 6 ଘଣ୍ଟା ମୋତେ ମଦୁଆ ନଚେଇଲି, ମୁଁ ନାଚିଲି। ମୁଁ ସେଇ ଟୁନା ଟନ୍ଟନ୍, କଥା ଦେଇଦେଲି ମାନେ ମଥା ଦେଇଦେଲି। ଚତୁର୍ଥ ପାଳି ମହାନ୍ତି ସାହି ଖୁଦୁରୁକୁଣୀ ପୂଜା କମିଟିରେ ମଣ୍ଟୁ ଛୁରିଆ ଅସୀମା ପଣ୍ଡା ନାଚିବେ। ଆମର ମଣ୍ଟୁ ଛୁରିଆକୁ ଆଉ ଅସୀମା ପଣ୍ଡା ତ ବୁକିଂ ହେଇଗଲା, ଏବେ କ'ଣ କରିବା ଯେ? ହ୍ୟାଲୋ, ଡିଜେ ବାଜିବ, ବାଣ ଫୁଟିବ, ନାଗିନୀ ଡ୍ୟାନ୍ସ ହବ, ସାହି ଦୁଲୁକି ଯିବ। ମାନେ ଡିଜେ ଦୈତାରି? ମୁଁ ଡିଜେ ଦହି ତାରିଖ, କେହି ନାହାନ୍ତି ମୋ ପରି, ଏ ସ୍ୱୟଂ ଗାଁରେ ମୋର ଡିଜେ ମୋ ପରି ଆଉ କେହି ନାହିଁ ରେ। ଏ ମୁଁ ଡିଜେରେ କରିବି ଭାତ ଡାଲି ତରକାରୀ, ମୁଁ ହେଲି ଡିଜେ ଦହି ତାରି। ଏ ଡିଜେ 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 ଦହି ତରି ଦୈତାରି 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 ଡିଜେ ଦହି ତରେ ଆପଣ ବଡ଼ି ଆରେ ରେଡ଼େ ଖୋଲି ଦିଅ ତମ ପ୍ୟାଣ୍ଟ ଚଢ଼ି ମୋ ଡିଜେ ଦହି ତାରି ଇଏ ଇଏ ଡିଜେ ଦହି ତାରି। ମୁଁ ଡିଜେ ଦହି ତାରି, ମୋ ଗୀତରେ ନାଚିବେ ଯେତେ ନର ନାରୀ ଯେତେ ସୁନ୍ଦର ସୁନ୍ଦରୀ। ମୁଁ ଡିଜେ ଦହି ତାରି ଇଏ ବେବି କମ ଜୋସେ ଇଏ ଡିଜେ ଦହି ତାରି ଡିଜେ ଦହି ତାରି ଭାଇଟେ ନାଗିନ ଛାଡ଼ୁନା, ନାଗିନ ଟିକେ ଛାଡ଼ୁନା ହାଲକେ। ବୁଝିଲେ ଦୈତାର ନା, ଆପଣ ଆମର ଯୋଉ ପଞ୍ଚମ ପାଳି ପରେ ଯୋଉ ଭସାନ୍ତି ହବ, ଆପଣ ଆମ ଖୁଦୁରୁକୁଣୀ ମହାନ୍ତି ସାହିରେ ଆପଣ ଡିଜେ କଲ୍ଟି ଆମର ରଖନ୍ତୁ। ଆରେ ଏ ଏରିଆରେ ମୁଁ ସବୁଠୁ ଭଲ ଡିଜେ ବାଲା, ମୁଁ ଆଗରୁ ବିକୁଥିଲି ଚଣା ବାଦାମ ଆଉ କାବୁଲ ସୋଲା, ମୁଁ ଭଲ ଡିଜେ ବାଲା। ଏ ହେଲେ ଦେଖଲ କେମିତି ସବୁ ପଦକୁ ପଦ ପକେଇ କହୁଛନ୍ତି। ତମେ ଭାଇ କେତେବେଳେ କଥା କହୁଛ ନା କେତେବେଳେ ମାନେ ସବୁବେଳେ ଏମିତି ଗୀତ ଗାଉଛ? ଆରେ ଭାଇ ମୋର ଗୋଟେ ଆଦତ ଅଛି ଖରାପ, ମୁଁ ଯେତେବେଳେ ବି କଥା କୁହେ ସିଏ ହୁଏ ଗୀତ, ମୁଁ ଆଦରେ କ'ଣ କରିବି କୁହ। ପଦବରଣ ନ ପଡ଼ୁ କିନ୍ତୁ ଜଡ଼ ଜାଡ଼ି କହୁଛୁ, ବଢ଼ିଆ ହେଇଛ। ଶୁଣୁ ହ୍ୟାଲୋ, ଇଏ ଚୁଇନ, ଆମର ଏଥର ପଞ୍ଚମ ପାଳିରେ ଭସାଣୀ ଭାଙ୍ଗିକି କଲ୍ଟା ଦେଇଦେବ। ଦିଆ ହେଲେ ତ ଦିଆ ହବ, କ'ଣ ଆଡଭାନ୍ସଟା ଦେଇଦିଅ। ହଁ ଠିକ କଥା, ମୋତେ ଆଡଭାନ୍ସଟା ଦେଇଦିଅ। ଡିଜେ ବଜେଇବେ ଆମ ଏରିଆରେ, ଆମର ହଉଛି ସ୍ୱାଇଁ ସାହିରେ ଆମର କମ୍ପିଟିସନ, ସାହୁ ସାହିରେ ଆମର କମ୍ପିଟିସନ, ଆମର ସବୁ ସାହି ସହିତ ଆମ ଡିଜେ ଯେମିତି 1 ନମ୍ବର ହବା ଦରକାର। ଯୋଗଣି ଖିଆ କେମିତି ଦେଉଛି କହିବି, ମାଙ୍କଡ ଡେଇଁଲା। ଚେନ୍ନାଇ ଏକ୍ସପ୍ରେସ ନଈ କୂଳେ ମୋ ଘର, ଚେନ୍ନାଇ ଦେଖିଲୁ ତମେ ଯାହା କରୁଛ କର, ମାଲ ଟିକେ ପିଅ କି ଯାହା ଖାଉଛ ଖାଅ, ଆମେ ସବୁ ଦବୁ, ପଇସା ଦବୁ, ଆଡଭାନ୍ସ ଦବୁ, କିନ୍ତୁ ଆମ ମହାନ୍ତି ସାହି ଖୁଦୁରୁକୁଣୀ ପୂଜା କମିଟି 1 ନମ୍ବର ହବା ଦରକାର। ଆରେ ଲଗେଇବି JBL ଗେଞ୍ଜି ଦେବି ଭାଇ ବ୍ରେଟର, ତମ ମହାନ୍ତି ସାହି ଖୁଦୁରୁକୁଣୀ ପୂଜା ହବ ପୁରା 3-6 ଡିଜେ ଦହି ତରି।
କାହିଁ ନା ଲେଖ ଖାତା କାଢିକି ଲେଖ ଆମର ଭସାଣି ଦିନ ଯୋଉଦିନ ଡିଜେ ବାଜିବ ସେଇଦିନ ଆମର ବିୟର ଲେଖେ ସାତ ପେଟି ନାଇଁ ଆଠ ପେଟି ଆଣୁନୁ କିଲୋ ଆଠ ପେଟି କ'ଣ ହବ ମୁଁ ତ ଗୋଟେ ପେଟି ପିଇଯିବି ଆଉ ଶୁଣୁ ଆଉ ଦୁଇଟା ଏକ୍ସଟ୍ରା ଆଣିଥିବୁ କାହିଁକି ଆରେ ନାଚୁ ନାଚୁ କାଳେ ବାନ୍ତି ହେଇଯିବ ତାପରେ ମୁଁ ପିଇକି ନାଚିବି ଆଲୋ ହେ ହେ ଝିଅ ମାନେ ଏଠି କ'ଣ ଏମିତି କଥାବାର୍ତ୍ତା କରୁଛ ତୁମକୁ ଖରାପ ଲାଗୁନି ଆଜି ଏକେଡ଼େ ବଡ଼ ପବିତ୍ର ଦିନ ଆଜି ମା ଖୁଦୁରୀଙ୍କର ପୂଜା ସବୁ ଆସି ବସି ଯାଇକି ଆଲୋଚନା କରୁଛ କେମିତି ମଦ ଆଣି ଲାଚ ସରମ ଟିକେ ନାହିଁ ଏମିତି କହିଲେ ପୁଣି ଏକା ଥରୁଛି ପୂଜା ପାଇଁ ତ ସବୁ ଆରେଞ୍ଜମେଣ୍ଟ ଆମେ କଲୁ ଭୋଗ ଠାରୁ ଫଳ ଠାରୁ ମୂଳ ଠାରୁ ସବୁ ଆଣିବି ବର୍ଷାରେ କାଖ ହେଇକି ଯାଇ ପଇସା ଆଣିବି ମୁଁ କଣ କହୁଥିଲି କି ଆଠ ପେଟି ଯଦି ବିୟରଟା ଆସୁଛି ତାହେଲେ ଚିକେନଟା ଟିକେ ମାଡ ହଉ ତତେ ପାପ ଘଟିଲାଣି ଓଷାଟାରେ ଚିକେନ ଖାଇବୁ ହେ ମା ମଙ୍ଗଳାଲ ତୁ ବୁଝୁ ହଇଲୋ ଆଜି ଭଳିଆ ଦିନରେ ପୁଣି ତୁମେ ଆଲୋଚନା କଲଣି କ'ଣ ନା ଚାଖଣା ଚିକେନ ତୁ ଛୁଞ୍ଚୁମେ ହଉଛୁ ଅସଲ ଭଗବାନ ଏଇ ବୁଝି ଦେଉଛ ଆଉ ତୁମେ ତାକୁ ସମର୍ଥନ କରୁଛ ତୁମ ଲାଜମଣ୍ଡ କ'ଣ ଆଉ କହିବି ମରିଯାଉଛୁ ଖାଇବା ପାଇଁ ଚିକେନ କାହିଁ ଆମର ଆପୁଲୁ ହବ ଅଙ୍ଗୁର ହବ ଫଳ ଉପରେ ଖାଉ ନା ନା ମୋ ଫଳ ଅଙ୍ଗୁର ହବନି ମୁଁ କ'ଣ କହୁଛି ବୋଟଟି ଭୁବନେଶ୍ୱରରେ ରହିକି ସେ ଟୋକାଙ୍କ ଗହଣରେ ବୁଟ ଚାଖଣା ଶିଖି ହଉ ଯଦି ବୋଟଟା ଆସୁଛି ତାହେଲେ ଯୋଉ ଆମର ବାଦାମ ପକୋଡ଼ାଟା ଟିକେ ହଉ ମୁଁ ବାଦାମ ପକୋଡ଼ା ଖାଇବି ମୋର ସେଉ ଆଣିବି ସେଉ ତୁମର କିଏ ଆଲୋଚନା ଚାଲିଛି ତୁମର ଖୁଳୁଣି ଟିକେ ପକେଇ ଶିଖିଲନି ତୁ କରୁଛୁ ସେ ତ ଫେରେଣ୍ଡା ମୁଁ ଏ ଯୋଉ ବସିଛି ଭାଲୁ ମୁଁ ସେ କ'ଣ ହଉଛି ବାନ୍ତି କଲା ଭଳିଆ ଆଉ ତୁମକୁ ଧର୍ମ ଛାଡ଼ିଗଲାଣି ଆଲୋ ଫୁଲ ଟିକେ ଆଣିବା ନାହିଁ କିନ୍ତୁ ଫଳ ଟିକେ ଆଣିବା ନାହିଁ କି ଧୂପ ଟିକେ ଆଣିବା ନାହିଁ ହସୁଛୁ ତତେ ଲାଜ ମାରୁନି କିଏ ହୁଳୁହୁଳି ପକେଇବ କହନି ହୁଳୁହୁଳି ତତେ ଆସିବ ତତେ ଆସିବ ପକେଇଲେ କି ଥାଉ ଥାଉ ବନ୍ଦ କର ବନ୍ଦ କର ଦରକାର ତୁ ପକେଇଲି ଦେଖେ ମୁଁ ଦେଖିବୁ ପକେଇବି ହୁଳୁ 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 ମୁଁ ଡିଜେ କରିଦେବି ଏଥିରେ ତତେ ପକେଇ ଆସିବ ହୁଳୁହୁଳି ଲାଜେଇ ଯାଉଛି ଯେମିତି କହୁ ଝିଅ ଦେଖିବାକୁ ଗାଇଛନ୍ତି ସାତ ମାସର ଗର୍ଭବତୀ ସ୍ତ୍ରୀ ଲୋକ ବି ଏତେ ଲାଜ କରିବନି ମରିଯାଉନୁ ମରିଯାଉନୁ ଖାଲି ଠାକୁର ଘରୁ ଚାଲିଯାଉଛୁ ଏତିକି ଠାକୁଲେ ଭୋଗ ଖାଇଯାଉଛି ପହରଦିନ ଚାରିଟା ଛେନା ଏକା ଖାଇଗଲା ତତେ କ'ଣ କହିଥିଲି ତୋ ଭାଇ ଠାରୁ 2,000 ଟଙ୍କା ଚାନ୍ଦା ଆଣିବୁ 10 ଟଙ୍କା ଆଣିଦେଉଛୁ କହୁଛୁ ମୋ ଭାଇ ଦେଲା ଗିଳିଲା ବେଳକୁ ତ ଭଲ ଗିଳୁଛ ମୌନ ମୁଇଁ ତମ୍ପ ତୁ ଗୋଟେ ଶୁଣ ଆଜି ଏତିକି ଲେଖିଥା ବାକି ଯାହା ରହିଲା କାଲି ମୁଁ ସବୁ ମନେ ପକେଇଲେ କହିବି ଲେଖିବ ସେ ବେଲୁନ ଗେଟ୍ କଥାଟା ବି କାଲି ଲେଖା ହବ ହେଲା ତମେ ଜାଣିଛ ମୋ ନା କଣ ଆମେ ତ ଜାଣିଛୁ ଚୁଙ୍ଗା ନାମକୁ ଆମେ କଲ ସେଇଥିପାଇଁ ଦେଇଛୁ ଚୁଙ୍ଗା ସାଉଣ୍ଡ କହିଲେ ଖଣ୍ଡ ମଣ୍ଡଳ ସମସ୍ତେ ଜାଣନ୍ତି ବାହାଘର ବ୍ରତ ଘର ମଗା କାମ ସବୁଥିରେ ମୁଁ ଯାଏ ଯୋଉ ବାହାଘର ମୋ ମାଇକି ବାଜିନି ସେ ବାହାଘର ବାହାଘର ନୁହଁ ଯୋଉ ବ୍ରତ ଘର ମୋ ମାଇକି ବାଜିନି ସେ ବ୍ରତ ଘର ନୁହଁ ଯୋଉ ମଗା କାମରେ ମୋ ଟେଣ୍ଟ ଲାଗିନି ସେ ମଗା କାମ ନୁହଁ କାହିଁକିନା ସେ ଲୋକ ମଲା ଭଳିଆ ଲାଗିବନି ଯୋଉ ପୂଜାରେ ମୋ ସାଉଣ୍ଡ ଲାଗିନି ସେ ପୂଜା ପୂଜା ନୁହଁ ହେଇ ଶୁଣ 11 KB ର ହୁକ ପକେଇ ମୁଁ ମାଇକ୍ ବଜେଇଛି ହେଲା ଆଉ ତାପରେ ମୋ ମାଇକ୍ ଲାଇଟ୍ ଉପରୁ କି ଆଙ୍ଗୁଠି ଉଠେଇଦେବ ଦେବ ମୁଁ ନାହିଁ ଖାଲି ସେତିକି ନୁହେଁ ମେଲୋଡ଼ିରେ ଏମିତି ସାଉଣ୍ଡ ଖଞ୍ଜିଦେବା ଚୁଙ୍ଗା ମାଇକିବାଲା କୁମାରା ବି ଭଏସ୍ଟା ଶୁଭିବ ଶୈଳ ଭାମା ଖାଲି ସେତିକି ନୁହେଁ ଚିପି ଦେବି ଡିଲେ ମେସିନ୍ଟାକୁ ମୋଡ଼ିଦେବି ବାସ୍ ସିଏ କହୁଥିବ ହାଲୋ ମୋର ଏପଟେ ଶୁଭିତ ହାଲୋ ଲୋ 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 ହାଲୋ ଲୋ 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 ତମେ ଜାଣିନ ମୁଁ ଚୁଙ୍ଗା ମାଇକିବାଲା ସକାଳୁ ମୋତେ ଦେଇଛ ଖାଇବା ପାଇଁ କାଠିଆ କଦଳୀ କି ଗୋଲାପଜାମୁ ଆଚ୍ଛା ତମ ଟିଫିନ୍ ବାଢ଼ିଥିଲା କି କହିଲ ଏଇ ଠୁକୁରୀ ବାଢ଼ିଥିଲା ହ୍ୟାଲୋ ହେଇ ତୁ ଭାତ ଖାଉଛୁ ନା କୁଣ୍ଡା ଖାଉଛୁ ଦେଖାଯାଉଛୁ ତ ଗୋଟେ ଦାମୁରି ଭଳିଆ ତୋ ଭଏସ୍ଟା ଶୁଭୁଛୁ ଗୋଟେ ପଣ୍ଡା ଭଳିଆ କିନ୍ତୁ ପଣ୍ଡା ବୋବାଉଛି ତମେ କ'ଣ ଜାଣିନ କଦଳୀଟା କେଉଁଠି ରହିବ ଗୋଲାପଜାମୁଟା କେଉଁଠି ରହିବ ଏତେ ଅଶ୍ଳୀଳ ବେଢ଼ା ମୋତେ କେଉଁଠି ବାଢ଼ିକି ଦେଇନାହାନ୍ତି ମନରେ ଭକ୍ତି ନାହିଁ ଖାଲି ଅଶ୍ଳୀଳ ଚିନ୍ତାଧାରା ଶୁଣ ପେମେଣ୍ଟ ଦେଇନ 1ରେ 2ରେ ଖାଇବାକୁ ଦେଲ ନାହିଁ ମୁଁ ତ ସବୁ ବନ୍ଦ ମାନେ କରିସାରିଲିଣି ସାଉଣ୍ଡ ବନ୍ଦ କରିଦେଲି ଲାଇଟ୍ ଲିପେଇଦେଲି ଖାଲି ଏଇ 2ଟା ଜଳୁଛି ଏଇ 2ଟାକୁ ବନ୍ଦ କରିଦେଇକି ଆସ ଚୁଙ୍ଗା ନା ରାଗନି ଯାହା ଯେମିତି ହେଇଗଲା ହେଇଗଲା କ'ଣ ଦରକାର କୁହ ବାସ୍ ଏବେ ବାଟୁ ଗାଇଲ ଶୁଣ ପଖାଳ ବେଲାଇ ଚିଲ୍ ବିୟର 2ଟା ଆଉ ରସଗୋଲା 2ଟା କଥା ଖାଲି ଏତିକି କରିଦିଅ
ତମେ ଯୋଉ ଚାରି ଜଣ ଏଠି ବସିଛ ତମକୁ ଦୁଇ ହାର ଲାଗେ ଲିଚୁ ଦେବି ମୁଣ୍ଡରେ ଗୁରେଇ ପଡ଼ିବ ତାପରେ ସେ ଦଗ୍ଧ ହେଇ ଜଳିବ ତମେ ତାକୁ ନାଚିବ ଆସି ଯୋଉ ବୁଢ଼ୀ ବସି ଭିତରେ ପୂଜା କରନି ତାକୁ ଗୋଟେ ମୁଣ୍ଡେଇ ଦେବା ସାର ସେ ତାର ଲାଇଟ୍ ଉପରେ ବୁଲିବ ସେ ତାର ବୁଢ଼ୀ ବୁଲି ବୁଲି ପୂଜା କରିବ ଶୁଣ ଛୁଆଙ୍କ ବେଗରେ ଗୋଟେ ନାଁ ପାଲ୍କ ହଳେଇ ଦେବା ହଳଦୀ ନା ଗୀତ ନଗେଇ ଦେବା ସେ ତାର ନାଚିନେ ଯେ ଗାଁ ସାରା ବୁଲିଲେ ମୁଁ ଏଠୁ ବସି ତାର ନ ବୁଲିବି ଆଉ ମୋତେ ଖାଲି ଖୁସି କରିଦିଅ ଏମିତି ମାଇକି ଖଞ୍ଜିବି ଗଛ ଗୋଟାକରେ ଚୁଙ୍ଗା ଗୋଟେ ଗଛ ଗୋଟାକରେ ବକ୍ସ ଗୋଟେ ହେଲା ଆଉ କାହା ସାଉଣ୍ଡ ଶୁଭିବ ବାରି ଘସାଇ ସାହୁ ସାହି ପୁରା ଫ୍ୟୁଜ୍ କେବଳ ମହାନ୍ତି ସାହି ଖୁଦୁରୁଣି ପୂଜା କମିଟି ଏକ ନମ୍ବର ଆସୁଛି ପଠେଇ ଦିଅ ହଁ ହଁ ପଠେଇବେ ଆଉ ଇଏ ସାଗରକୁ ଫୋନ୍ କର ଚାରିଟା ବିୟର ନିଅ ହେଲା ମୁଁ କାଉଣ୍ଟରକୁ ପଳେଇଥାନ୍ତି ଯେ କିନ୍ତୁ ମୋ ବୟଫ୍ରେଣ୍ଡ ସାଗର ସେଠି ଅଛି ତ ମୁଁ ଟିକେ ଲାଗୁଛି ହଁ ଇଏ ଭାଇ କ'ଣ କହିଲେଣି ଭାଇ ଏ ଝିଅମାନେ ଏ ପୂଜା ସରିଲା ଇଏ ଖୁଦୁରୁକୁଣି ଓଷା ବହିଟା ପଢ ବହି ପଢ଼ ବସିଲେ ହ୍ୟାଲୋ ମା ହଁ ଇଏ ବହିଟା ମୋ ହାତରେ ଦେଇଦେଲୁ ମୁଁ ତ ପ୍ରେସିଡେଣ୍ଟ ମୁଁ କ'ଣ ଫାଙ୍କା ହେଇପାରିବି ଇଏ ଚାହିଁ ତୁ ପଢ଼ ନା ନା ଆକ୍ଚୁଆଲି କଥା କ'ଣ କି ଇଂଲିଶ ହେଇଥିଲେ ମୁଁ ପୁରା ଭଲସେ ପଢ଼ି ଦେଇଥାନ୍ତି ଏଇଟା ଓଡ଼ିଆ ବହି ନା ମୁଁ କମ୍ଫର୍ଟେବୁଲ ନୁହଁ ଓଡ଼ିଆରେ ଇଏ ଠୁକୁରି ତୁ ପଢ଼ିଲୁ ମୁଁ ପଢ଼ି ଦେଇଥାନ୍ତି ମୁଁ ପଢ଼ିଲେ ଛୋଟ ଛୁଆ ଡରିବେ ସେଥିପାଇଁ ପଢ଼ୁ ନାହିଁ ହେଲୋ ତୁ ପଢ଼ୁନୁ ନା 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 ମୋ ପାଟିରେ ସେଗୁଡ଼ା ପଶିବନି ତୁ ପଢ଼ୁନୁ ହେଇ ଜେଜେମା ଏଇ ଆମ ଭିତରେ କେହି ବହି ବୋଲିପାରିବେନି କାହିଁକିନା ଆମର ପୂଜା ପାଇଁ ସିଆଡ଼େ ମେଲୋଡ଼ି ହବ ଡିଜେ ବାଜିବ କେତେ କ'ଣ ଆରେଞ୍ଜମେଣ୍ଟ ସେଥିରେ ଆମେ ସବୁ ବ୍ୟସ୍ତ ରହିବୁ ତୁ ଗୋଟେ କାମ କର ତୁ ଇଏ ମାଆଙ୍କ ବହିଟା ତୁ ବୋଲ ହେଲା ଛୁଆଙ୍କୁ ତୋର ଭୋଗ ଖାଇବାକୁ ଦେଇଦେବୁ ଠାକୁର ଘରେ ଚାପ କେ ଯିବୁ ଆମେ ଯାଉ ସିଆଡ଼େ ଚାନ୍ଦା କଲେକ୍ସନ ଅଛି ଆସଲ ଆସ ଆସଲ ଏ ଶୁଣ ହେ ଆସ ଶୁଣ ଆସ ଛି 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 ଆଜିକାଲିର ପିଲାମାନେ କ'ଣ ହେଇଗଲେ ସଂସ୍କାର ସଭ୍ୟତା ସଂସ୍କୃତି ସବୁ ଲୋପ ପାଇଗଲା ମାଆଙ୍କ ଦୁହାର ମରେ ବସି ମଦ ବିଷୟରେ ଆଲୋଚନା କରୁଛନ୍ତି ମା ସେଦିନ ବି ଗୋଟେ ତୋ ପୋଇ ଥିଲା ଆଉ ଆଜି ବି ମୁଁ ବହୁତ ତୋ ପୋଇକି ଦେଖୁଛି ସେଦିନର ତୋ ପୋଇ ତତେ ପୂଜା କରି ଭାଇ ମାନେ ମୁଁ ପାଇଥିଲେ ଆଜିର ତୋ ପୋଇ ମଦ ପିଉଛି ଡିଜେ ଗୀତରେ ନାଚି ରାସ୍ତାରେ ଗଡ଼ୁଛି ବିଚାର ତୋ ହାତରେ ମା କାହିଁକି ନା ତୁ ପରା ମା